हमारा तर्जुमान आपकी पहचान। ଆସିଥିଲି ପଳେଇଥିଲି ପୁଣି ଆସି ପୁଣି ଯାଇଛି ସେହିସବୁ କଥା ପଚାରୁଛନ୍ତି ପ୍ରଶ୍ନର ଉତ୍ତର। ମୁଁ ଜଣେ ସ୍ତ୍ରୀ, ମୁଁ ଜଣେ ମା, ତାପରେ ଯାଇକି ମୋର ଅନ୍ୟ ଅନ୍ୟ ଭୂମିକା ଗୁଡ଼ିକ ରହିଛି। ମୁଁ ଜଣେ ସ୍ତ୍ରୀ ହେବା ନାତେ, ଜଣେ ମା ହେବା ନାତେ ମୋର ଯେଉଁ କର୍ତ୍ତବ୍ୟ ଗୁଡ଼ିକ ମୁଁ କରୁଥିଲି, ଆଉ ମୁଁ କୌଣସି 2014 ପଲିଟିକ୍ସ କରିବାକୁ ଆସିନଥିଲି। 2014 ବିଷୟରେ ଯଦି କହିବେ, ସେଇଟା ଗୋଟେ କ୍ରାନ୍ତିକାରୀରୁ ଗୋଟେ ପଲିଟିକାଲ ପାର୍ଟିରେ ପରିଣତ ହୋଇଥିଲା। ତ ମୁଁ ବାଧ୍ୟବଶତଃ ଆସିଥିଲି 2014 ପଲିଟିକ୍ସରେ, କିନ୍ତୁ ଯେତେବେଳେ ପଲିଟିକ୍ସରେ ଆସେ ବାଲେଶ୍ୱର ଅବସ୍ଥା ଦେଖେ, ମନ ଭିତରେ ଗୋଟେ ବହୁତ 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 ଜିନିଷ ପ୍ରଶ୍ନ ଉଠେ। ମୁଁ ମୋର ଯଦି ଶିକ୍ଷାଗତ ଯୋଗ୍ୟତା ଅଛି, ମୁଁ ଯଦି ଦୁନିଆ ଦେଖିଛି, ମୁଁ ଯଦି ଏତେ ଜୀବନ ଭଲ କାଟିଛି, ତାହେଲେ ମୋର ବାଲେଶ୍ୱର ପ୍ରତି କ'ଣ ଅବଦାନ ହେବା ଉଚିତ, ମୋ ବାଲେଶ୍ୱର ପ୍ରତି କର୍ତ୍ତବ୍ୟ କ'ଣ, ସେଟା ଆଖିରେ ରଖି ମୁଁ ଭାବୁଥିଲି ଯେଉଁଦିନ ମୋ ପିଲାମାନେ ପଢ଼ାଇ ଯିବେ, ଯେଉଁଦିନ ମୋର ମାଆର ଗୋଟେ କର୍ତ୍ତବ୍ୟ ଯେଉଁଟା ପୁରା ସରିବ, ପୁରା ତ କେବେ ସରିବ ନାହିଁ, କିନ୍ତୁ ଯେଉଁଟା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଗୋଟେ ମାଆର ଯେଉଁ କର୍ତ୍ତବ୍ୟ ସେଇଟା ଯେଉଁଦିନ ସରିବ, ସେଦିନ ମୁଁ ବାଲେଶ୍ୱରବାସୀଙ୍କ ପୁରା ଆସିକି ରହିବି। ତ ଆଜି ସେଇ ସମୟ ଆସିସାରିଛି, ଆଉ ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ମୋର ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ବାଲେଶ୍ୱରରେ ରହିବି, ବାଲେଶ୍ୱର ଲୋକମାନଙ୍କ ପାଇଁ ସେବା କରିବି, ସାହାଯ୍ୟ କରିବି, ମୋର ଯେତେ ଶକ୍ତି ଯଥାଶକ୍ତି ମୁଁ ଆପଣମାନଙ୍କ ଗହଣରେ ରହିକି ଆପଣମାନଙ୍କ ଅଧିକାର ପାଇଁ, ଆପଣମାନଙ୍କର ହକ୍ ପାଇଁ ଲଢ଼ିବି, ଆଉ ସବୁକିଛି ଜିନିଷ ଆଣିକି ଗୋଟେ ମଧ୍ୟ ପଇସା ବାଲେଶ୍ୱରବାସୀଙ୍କ ପାଇଁ ଯେଉଁଟା ଆସିଥିବ, ସେଇଟା ଗୋଟେ ଟଙ୍କା ମଧ୍ୟ ଯଦି ବାଟମରା ନ ହେବ, ସେଥିପାଇଁ ମୁଁ ଏହାକୁ ପୁରା ଗୋଟେ ଜଗୁଆଳି ଭଳି ଜଗିକି ଆପଣଙ୍କ ଗହଣରେ ଆସିବି। ମୁଁ କଦାପି ଯିବା ପାଇଁ ଆସିନାହିଁ, ମୁଁ ଏବେ ଆସିଛି ଆପଣଙ୍କ ଗହଣରେ ରହିବା ପାଇଁ। ତ ଭାବୁଛି ଏଇ ଯେଉଁ 2014-2019 ଯେଉଁ ପ୍ରଶ୍ନ ବାରମ୍ବାର ଆସୁଛି, ଆପଣମାନଙ୍କ ମଧ୍ୟରେ ଏଇ ଜିନିଷଟା ତ କାଢ଼ି ଦିଅନ୍ତୁ, ପୂର୍ଣ୍ଣଚ୍ଛେଦ ପଡ଼ିଯାଉ, ମୁଁ ଆସିଛି ଆପଣଙ୍କ ଗହଣରେ ରହିବି, ଜିତେ କି ହାରେ, ମରିବା ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ, ନା କଂଗ୍ରେସ ଛାଡ଼ିବି ନା ବାଲେଶ୍ୱର ଛାଡ଼ିବି।